ପାଗଳା ଘରେ ଏଠି ଆମେ ରାଜନଗର ଘଡ଼ିଆମୂଳର ଜରା ନିବାସ ରିଘାଗଡ଼ ଜରା ନିବାସ। ମାଉସୀ ତମର କ'ଣ ହେଇଛି ପ୍ରୋବ୍ଲେମ କ'ଣ ହେଇଛି ତମର? ମୋର ଡାଇବେଟିସ ଗ୍ୟାସ ପ୍ରେସର ମୁଁ ଖାଉନାହିଁ ନା ପିଉନାହିଁ ଚାଲି ପାରୁନାହିଁ ବାଡ଼ି ଧରି ଚାଲୁଛି ମୁଣ୍ଡ ପଡ଼ିଛି ନା ନା ତମର ଯୋଉ ଏବେ ଭତ୍ତା କଥା ଯୋଉ କହୁଥିଲ କ'ଣ ହେଇଛି ତମ ଭତ୍ତା? ଭତ୍ତା ପରା ଗାଁର ଦଉଥିଲେ ବନ୍ଦ କରିଦେଲେ କହିଲେ ବ୍ୟାଙ୍କକୁ ଯାଇ ବ୍ୟାଙ୍କକୁ ଜରିମୂଳ ଥରେ ଗାଡ଼ି କରି ଗଲୁ